ବର୍ତ୍ତମାନର ବଡ଼ ଖବର। ଆହୁରି ପାଞ୍ଚ ଦିନ ରାଜ୍ୟରେ ଲାଗି ରହିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ସେଭଳି ଆଜି ପାଇଁ ଷୋହଳଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ କେବେ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେହିପରି ସେପଟେ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଲଘୁଚାପ, ଯାହାର ପ୍ରଭାବରେ ରାଜ୍ୟର ଆଗାମୀ ପାଞ୍ଚ ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ମୁତାବକ ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଜପତି, ଗଞ୍ଜାମ, ଢେଙ୍କାନାଳ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏପରି ଶୁକ୍ରବାର ଦିନ ତିନୋଟି ଜିଲ୍ଲା ଯଥା ଗଞ୍ଜାମ, ଗଜପତି, ପୁରୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଅକ୍ଟୋବର 8 ତାରିଖ, 9 ତାରିଖ ଓ 10 ତାରିଖ ବେଳକୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ, ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଏଣିକି ଏହି ନମ୍ବର ବିନା ଏଟିଏମ୍ରୁ ଉଠାଇ ପାରିବେ ନାହିଁ ଟଙ୍କା, ଜାଣିନଥିଲେ ଅଟକ ଯିବ ଆପଣଙ୍କ ଟଙ୍କା। କାହିଁକି ନା SBI ଗ୍ରାହକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ବ୍ୟାଙ୍କ ଏବେ ଏଟିଏମ୍ରୁ ଟଙ୍କା ଉଠାଇବା ନିୟମରେ ବଡ଼ ପରିବର୍ତ୍ତନ କରିଛି। କାହିଁକି ନା ଏବେ ଆପଣଙ୍କୁ SBIର ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଏକ ସ୍ପେଶାଲ ନମ୍ବର ଦେବାକୁ ପଡ଼ିବ। ଯଦି ଆପଣ ଏହି ନମ୍ବରଟି ନ ଦିଅନ୍ତି, ତେବେ ଆପଣଙ୍କର ଟଙ୍କା ଅଟକି ଯିବ। ତେବେ ଏଟିଏମ୍ରୁ ଟ୍ରାଞ୍ଜାକ୍ସନକୁ ଅଧିକ ସୁରକ୍ଷା କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ସମ୍ପୂର୍ଣ୍ଣ ନିୟମ। ତେବେ ବ୍ୟାଙ୍କ ପକ୍ଷରୁ ଦିଆଯାଉଥିବା ସୂଚନା ଅନୁସାରେ ଏହି ନିୟମରେ ଗ୍ରାହକମାନେ ବିନା OTPରେ ଟଙ୍କା ବ୍ୟବହାର କରିପାରିବେ ନାହିଁ। କାହିଁକି ନା ଟଙ୍କା କାଢ଼ିବା ସମୟରେ ଗ୍ରାହକମାନଙ୍କର ମୋବାଇଲ ଫୋନରେ ଏକ OTP ଯିବ, ଯାହାକୁ ଦେବା ପରେ ହିଁ ଏଟିଏମ୍ରୁ ଟଙ୍କା ବାହାରିବ। ସେହିପରି ବ୍ୟାଙ୍କ ଟ୍ୱିଟ୍ କରି ଏହି ସୂଚନା ଦେଇ କହିଛି ଯେ SBI ଏଟିଏମ୍ରେ ବ୍ୟବହାର ପାଇଁ ଆମର OTP ଆଧାରିତ ନଗଦ ଟଙ୍କା ଉଠାଇବା ବ୍ୟବସ୍ଥାରେ ଠକମାନଙ୍କ ବିରୋଧରେ ଟୀକାକରଣ। କାହିଁକି ନା ଆପଣଙ୍କୁ ଠକାମିରୁ ରକ୍ଷା କରିବା ସର୍ବଦା ଆମର ସର୍ବୋଚ୍ଚ ପ୍ରାଥମିକତା ହେବ। ସେହିପରି OTP ଆଧାରିତ ଟଙ୍କା ଉଠାଣ ବ୍ୟବସ୍ଥା କିପରି କାର୍ଯ୍ୟକାରୀ କରାଯିବ ସେ ବିଷୟ ନେଇ SBI ଗ୍ରାହକମାନେ ସଚେତନ ହେବା ଆବଶ୍ୟକ। ତେବେ ଏହି ନିୟମରେ 10,000 ଓ ଏହାଠାରୁ ଅଧିକ ଟଙ୍କା ଉଠାଣ ଉପରେ ଲାଗୁ ହେବ। କାହିଁକି ନା ବ୍ୟାଙ୍କ ଆକାଉଣ୍ଟରେ ରେଜିଷ୍ଟର୍ ମୋବାଇଲ ନମ୍ବରରେ ପଠିଯାଇଥିବା OTP ଓ ଡେବିଟ୍ କାର୍ଡ ପିନ୍ ସହିତ ପ୍ରତିଥର ଆପଣ 10,000 ବା ଏଥିରୁ ଅଧିକ ଟଙ୍କା ବ୍ୟବହାର କରିବାକୁ ଅନୁମତି ମିଳିବ। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଅମୁଲ କମ୍ପାନୀ ସାହାଯ୍ୟରେ ପ୍ରତି ମାସର ଆୟ କରନ୍ତୁ 5-10 ଲକ୍ଷ ଟଙ୍କା। କାହିଁକି ନା ଚାକିରି ଅପେକ୍ଷା ଆପଣ ବ୍ୟବସାୟରେ ମଧ୍ୟ ଅଧିକ ଟଙ୍କା ରୋଜଗାର କରିପାରିବେ। କାହିଁକି ନା ଏହା ସମ୍ପୂର୍ଣ୍ଣ ସତ୍ୟ, କିନ୍ତୁ ଏଥିପାଇଁ ଆପଣଙ୍କୁ ପ୍ରଥମେ ସଠିକ୍ ଦିଗ ଦରକାର। ଆଜି ଆମେ ଆପଣଙ୍କୁ ଏପରି ବ୍ୟବସାୟ ବିଷୟରେ କହିବାକୁ ଯାଉଛୁ ଯାହା ମଧ୍ୟରେ ଆପଣ ପ୍ରତି ମାସରେ 5-10 ଲକ୍ଷ ଟଙ୍କା ରୋଜଗାର କରିପାରିବେ। ତେବେ ଚାଲନ୍ତୁ ଜାଣିବା କିପରି ଆପଣଙ୍କୁ ବିନିଯୋଗ କରିବାକୁ ପଡ଼ିବ। ଆପଣ ଏହି ବ୍ୟବସାୟଟିକୁ 2 ଉପାୟରେ ଆରମ୍ଭ କରିପାରିବେ। କାହିଁକି ନା ଯଦି ଆପଣ ଏହି ଅମୁଲ ଆଉଟଲେଟ୍ ନେବାକୁ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନିଯୋଗ କରିବାକୁ ପଡ଼ିବ। ଏଥିସହିତ ଯଦି ଆପଣ ଏକ ଫ୍ରାଞ୍ଚାଇଜ୍ ନେବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କୁ 5 ଲକ୍ଷ ଟଙ୍କା ବିନିଯୋଗ କରିବାକୁ ପଡ଼ିବ। କାହିଁକି ନା ସେହି ସମୟରେ ଏହା ପୂର୍ବରୁ ଆପଣଙ୍କୁ ଆରମ୍ଭରେ କିଛି ପରିମାଣର ସୁରକ୍ଷା ଦେବାକୁ ପଡ଼ିବ। ତେବେ ଆପଣଙ୍କୁ କହିବାକୁ ଯାଉଛୁ ଯେ ପ୍ରାୟ 25,000-50,000 ସୁରକ୍ଷା ଭାବରେ ଖର୍ଚ୍ଚ କରିବାକୁ ପଡ଼ିବ। ଯଦି ଆମେ ରୋଜଗାର ବିଷୟରେ କଥାବାର୍ତ୍ତା କରୁ, ତେବେ ଅମୁଲ ଉତ୍ପାଦିତ ଉପରେ କମିଶନ ପାଆନ୍ତି। ଉଦାହରଣ ସ୍ୱରୂପରେ ଦୁଧ ପ୍ୟାକେଟରେ 2.5% କମିଶନ, ଦୁଧ ଜାତୀୟ ଦ୍ରବ୍ୟରେ 10%, ଆଇସ୍କ୍ରିମରେ 20% କମିଶନ ଉପଲବ୍ଧ। ସେହିପରି 5-10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର ଅମୁଲ ଫ୍ରାଞ୍ଚାଇଜ୍ ଦେଇଥିବା ସୂଚନା ଅନୁଯାୟୀ ଫ୍ରାଞ୍ଚାଇଜ୍ ମଧ୍ୟରେ ପ୍ରତି ମାସରେ 5-10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିକ୍ରି ହୋଇପାରିବ।